ଏଇଟା ଆମର ବର୍ଚଣା ଇଲେକ୍ଟ୍ରି ଯେଉଁ ସବ୍ ଡିଭିଜନ୍ ଅଛି ତାର ସେକ୍ସନର ଯିଏ ଇନଚାର୍ଜ ଅଛନ୍ତି ଗୋପାଳ କୃଷ୍ଣ ମହାପାତ୍ର ସେକ୍ସନ ଅଫିସର ସିଏ ତାଙ୍କର ଗୋଟେ ଏତଲା ଦେଇଥିଲେ ଯେ ନିୟମିତ ଭାବରେ ତାଙ୍କର କିଛି ଚୋରି ଚୋରି ସେ ଜାଣିପାରୁନଥିଲେ ବହୁତ ହ୍ୟୁଜ୍ ତାର ଏବଂ ଆର୍ଥିଙ୍ଗ ପାଇପ୍ ଚୋରି ହେଉଥିଲା ଏହି କ୍ରମରେ 2 ଦିନ ତଳେ ସେ ଗୋଟେ ଏତଲା ଦେଇଥିଲେ ତେଣୁ ରିପୋର୍ଟ ଦେଲା ପରେ ଆମେ ତାକୁ ଏତଲା ଭାବେ ଗ୍ରହଣ କରି ଗୋଟେ କେସ୍ ମାମଲା ରୁଜୁ କରିଥିଲୁ କେସ୍ ନମ୍ବର 367/2023 ତେଣୁ ଏଥିରେ ତଦନ୍ତ କରି ଜଣାପଡ଼ିଲା ଯେ ତାଙ୍କର ଯେଉଁ ଏମ୍ପ୍ଲୟ ଅଛନ୍ତି 2 ଜଣ ତାଙ୍କ ସହିତ ଅନ୍ୟମାନେ ଚୋରମାନଙ୍କ ସଲାସୁତୁରା ହୋଇକରି ମାନେ ଚୋରି କରୁଥିଲେ ଏବଂ ରାତିରେ ଯେତେବେଳେ ବିଳମ୍ବିତ ରାତିରେ ମାନେ ଗାଡ଼ି ଲଗେଇ ଟାଟା ଏସି ଲଗେଇ ଏମାନେ ଚୋରି କରୁଥିଲେ ତାର ଗୋଟେ ନେଇ ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ ତେଣୁ ବର୍ତ୍ତମାନ ଆମେ 3 ଜଣଙ୍କୁ ଗିରଫ କରିଛୁ ଗାଡ଼ିଟିକୁ ଜବତ କରିଛୁ 2 ବଣ୍ଡଲ ତାର ମଧ୍ୟ ଜବତ ହୋଇଛି ଏବଂ ଆର୍ଥିଙ୍ଗ ପାଇପ୍ ଯେଉଁଟା ଚୋରି ହୋଇଥିଲା ଘର ଭାଙ୍ଗିକି ନେଇଥିଲେ ସେଇଟା ମଧ୍ୟ ତାକୁ ମଧ୍ୟ ଜବତ କରାହୋଇଛି ଆଜି ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ ସେମାନଙ୍କୁ କରାଯିବ ଏହି କେସ୍ରେ ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି ବହୁତ ଶୀଘ୍ର ଗିରଫ କରାଯିବ।